ଆମ ରାଜ୍ୟର ଐତିହ୍ୟ ଓ ବୀରତ୍ୱର କଥା କାହାକୁ ବା ଅଜଣା। ତାହା ସହ କଳିଙ୍ଗର କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। ଏହି କାରୁକାର୍ଯ୍ୟର ଜ୍ୱଳନ୍ତ ଉଦାହରଣ ପୁରୀ ଜିଲ୍ଲାର କୋଣାର୍କ ମନ୍ଦିର। ମନ୍ଦିରର ସୌନ୍ଦର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। ସେଥିପାଇଁ ତ ଭାରତ ସରକାର କୋଣାର୍କର ରଥଚକ ନୂଆ 10 ଟଙ୍କିଆ ନୋଟର ପଛପଟେ ଛାପିଛନ୍ତି। ମୁଁ ଦୀପକ, ଆପଣଙ୍କୁ ଫେକ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଓଡ଼ିଶାର ପୁରୀ ଜିଲ୍ଲାରେ ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ ଏହା ହେଉଛି କୋଣାର୍କ ମନ୍ଦିର। କୋଣାର୍କ ଶବ୍ଦ ସଂସ୍କୃତ ଶବ୍ଦ କୋଣ ଓ ଅର୍କରୁ ଆନିତ। କୋଣର ଅର୍ଥ ହେଲା କୋଣ ଓ ଅର୍କର ଅର୍ଥ ହେଲା ସୂର୍ଯ୍ୟ। କହିବାକୁ ଗଲେ ଏହା ହେଉଛି ସୂର୍ଯ୍ୟଙ୍କର କୋଣ। ଆମ ରାଜ୍ୟରେ ଏହା ଏମିତି ଏକମାତ୍ର ସ୍ଥାନ, ଯାହା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ 1984 ମସିହାରେ ସ୍ଥାନ ଦିଆଯାଇଥିଲା। ମନ୍ଦିରର ଗାଢ଼ ରଙ୍ଗ ପାଇଁ ଏହାକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। ମନ୍ଦିରଟି 750 ବର୍ଷରୁ ବି ଅଧିକ ପୁରୁଣା। ଏହାର ନିର୍ମାଣ 1250 ମସିହାରେ ଗଙ୍ଗବଂଶର ରାଜା ପ୍ରଥମ ନରସିଂହ ଦେବଙ୍କ ଦ୍ୱାରା କରାଯାଇଥିଲା। ଅବୁଲ ଫଜଲ ତାଙ୍କ ଆଇନ ଆକବରୀ ପୁସ୍ତକରେ ଲେଖିଛନ୍ତି, ରାଜା ନରସିଂହ ଦେବ 12 ବର୍ଷର ରାଜସ୍ୱକୁ ମନ୍ଦିର ନିର୍ମାଣରେ ଲଗାଇ ଦେଇଥିଲେ। ଏହି ମନ୍ଦିରକୁ ପୂର୍ବ ଦିଗ ପଟେ ଏମିତି ନିର୍ମାଣ କରାଯାଇଛି, ଯେମିତି ସୂର୍ଯ୍ୟଙ୍କର ପ୍ରଥମ କିରଣ ସିଧା ମନ୍ଦିର ଦ୍ୱାରରେ ପଡ଼ିବ। କଳିଙ୍ଗ ଶୈଳୀରେ ନିର୍ମିତ ଏହି ମନ୍ଦିର ରଥ ଭଳି ନିର୍ମାଣ କରାଯାଇଛି। ଏହି ରଥରେ 12 ଯୋଡ଼ା ଚକ ଅଛି। ପ୍ରତ୍ୟେକ ଯୋଡ଼ା ଚକ ଗୋଟିଏ ମାସର ପ୍ରତୀକ। ପ୍ରତ୍ୟେକର ବ୍ୟାସ 3 ମିଟର। ଏହି ଚକ ମନ୍ଦିରର ମୁଖ୍ୟ ଆକର୍ଷଣର କେନ୍ଦ୍ର ମଧ୍ୟ। ତା ସହ ଏହା ସୂର୍ଯ୍ୟଘଡ଼ି ଭଳି କାମ କରେ। ଚକରେ ଆଠଟି ଅର ବା ସ୍ପୋକ୍ ଅଛି। ଏହା ଦିନର ଆଠଟି ପହରକୁ ସୂଚାଏ। ରଥରେ ସାତଟି ଘୋଡ଼ାକୁ ଖଞ୍ଜାଯାଇଛି। ଏହି ସାତଟି ଘୋଡ଼ାକୁ 7 ଦିନ ସହ ତୁଳନା କରାଯାଏ। ପ୍ରବେଶ ଦ୍ୱାରରେ ଆଉ ଏକ ମୂର୍ତ୍ତି ଅଛି, ଯାହା ସଭିଙ୍କୁ ଆକର୍ଷିତ କରେ। ତାହା ହେଲା ଦ୍ୱାରର ଉଭୟ ପଟେ ନିର୍ମିତ ଏହି ଦୁଇ ମୂର୍ତ୍ତି। ଏହି ମୂର୍ତ୍ତିରେ ସିଂହର ତଳେ ହାତୀ ଅଛି ଓ ହାତୀର ତଳେ ମଣିଷ। ଏଠାରେ ଏକ ବାର୍ତ୍ତା ରହିଛି। ସିଂହ ଗର୍ବର ପ୍ରତୀକ, ହାତୀ ସମ୍ପତ୍ତିର। ଏଠାରେ ଏହା କୁହାଯାଇଛି, ଗର୍ବ ଓ ସମ୍ପତ୍ତି ମଣିଷକୁ ବିନାଶ କରି ପକାଏ। ପ୍ରବେଶ ଦ୍ୱାର କ୍ଲୋରାଇଟ୍ ପଥରରେ ନିର୍ମିତ, ଯାହା ସୂର୍ଯ୍ୟ ଦେବତାଙ୍କ ମନ୍ଦିରକୁ ଯାଇଥାଏ। ମନ୍ଦିରର ଚାରି କୋଣରେ ଚାରୋଟି ସୂର୍ଯ୍ୟଙ୍କର ରୂପ ଦେଖାଯାଇଛି, ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ଅବସ୍ଥାକୁ ସୂଚିତ କରୁଛି। କୋଣାର୍କ ମନ୍ଦିରକୁ ନେଇ ଏକ କିମ୍ବଦନ୍ତୀ ଅଛି। କୃଷ୍ଣଙ୍କର ପୁତ୍ର ଶାମ୍ବ ଥରେ ନାରଦଙ୍କ ଷଡ଼ଯନ୍ତ୍ରର ଶିକାର ହୋଇ ଗୋପୀମାନେ ସ୍ନାନ କରୁଥିବା ପୋଖରୀ ପାଖକୁ ଚାଲିଗଲେ, ଯାହାପରେ କୃଷ୍ଣଙ୍କୁ ଜ୍ଞାତ ହେଲା। କୃଷ୍ଣ ଅଭିଶାପ ଦେଲେ, ତୁ କୁଷ୍ଠରୋଗରେ ପୀଡ଼ିତ ହେବୁ। କିନ୍ତୁ ସବୁ ଘଟଣା ଜାଣିଲା ପରେ ଏହି ରୋଗରୁ ମୁକ୍ତି ପାଇବାର ଉପାୟ ମଧ୍ୟ ଦେଲେ। ଚନ୍ଦ୍ରଭାଗା ନଦୀରେ 12 ବର୍ଷ ପର୍ଯ୍ୟନ୍ତ ସ୍ନାନ କଲେ ଓ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ପାଇଁ ମନ୍ଦିର ନିର୍ମାଣ କଲେ ରୋଗରୁ ମୁକ୍ତି ମିଳିବ। ଏହା ହିଁ କଲେ ଶାମ୍ବ। ଏଥିପାଇଁ ତ ଏଠାରେ ପ୍ରତିବର୍ଷ ଶାମ୍ବ ଦଶମୀ ଯାତ୍ରା ହୁଏ। କୁହାଯାଏ, ମନ୍ଦିରର ନିର୍ମାଣ ସମୁଦ୍ର ତଟରେ କରାଯାଇଥିଲା। କିନ୍ତୁ ଗତ 8 ଶତାବ୍ଦୀ ମଧ୍ୟରେ ସମୁଦ୍ରର ଦୂରତା ବଢ଼ିବାରେ ଲାଗିଲା। ଏହାର 2 କିଲୋମିଟର ଉତ୍ତରରେ ଚନ୍ଦ୍ରଭାଗା ନଦୀ ବହୁଥିଲା, କିନ୍ତୁ ଆଜି ଏହି ନଦୀ ଆଉ ନାହିଁ। ମନ୍ଦିରର ନିର୍ମାଣକୁ ନେଇ ଏକ କିମ୍ବଦନ୍ତୀ ଅଛି। 1200 କୁଶଳୀ କାରିଗରମାନେ 12 ବର୍ଷ ପର୍ଯ୍ୟନ୍ତ ଲଗାତାର କାମ କଲା ସତ୍ତ୍ୱେ ମଧ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ପୂରା ହୋଇପାରିନଥିଲା। ମୁଖ୍ୟ କାରିଗର ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ ମନ୍ଦିର ନିର୍ମାଣକୁ ପୂର୍ଣ୍ଣ କରିଥିଲେ ଓ ମନ୍ଦିର ଉପରୁ ଚନ୍ଦ୍ରଭାଗାକୁ ଡେଇଁ ପ୍ରାଣ ଦେଇଥିଲେ। ସେଥିପାଇଁ ତ ମନ୍ଦିରରେ କେବେ ହେଲେ ପୂଜା ହୋଇନାହିଁ। କୋଣାର୍କ ମନ୍ଦିରର ପଥରକୁ ଯୋଡ଼ିବା ପାଇଁ ଲୁହା ସହ ଚୁମ୍ବକର ବ୍ୟବହାର କରାଯାଇଥିଲା। ତା ସହ ମନ୍ଦିରର ମୁଣ୍ଡିରେ 52 ଟନ୍ର ଏକ ଚୁମ୍ବକ ଲଗାଯାଇଥିଲା। ଏଥିପାଇଁ ତ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ଶୂନ୍ୟରେ ଝୁଲୁଥିଲା। କୁହାଯାଏ, ପର୍ତ୍ତୁଗାଲର ନାବିକମାନେ ଏହି ଚୁମ୍ବକକୁ ମନ୍ଦିରରୁ ବାହାର କରିଦେଇଥିଲେ। କାରଣ ଥିଲା, ତାଙ୍କ ଜାହାଜ ସମୁଦ୍ରରେ ଗଲାବେଳେ ଏହା ବାଧା ସୃଷ୍ଟି କରୁଥିଲା। ମନ୍ଦିରର କାରୁକାର୍ଯ୍ୟ ଯେତେ ଆକର୍ଷଣୀୟ, ତାଠୁ ବି ବେଶୀ ମନୋରମ ଲାଗେ ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟର ଦୃଶ୍ୟ ସହ ଶାନ୍ତ ପରିବେଶ। ଏହା ସହ ଅଦ୍ଭୁତ ମଧ୍ୟ ଲାଗେ 12 ଅଙ୍କର ସମ୍ପର୍କ। ଏଥିପାଇଁ ତ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।